ମୁଁ ନା ଗଙ୍ଗୋତ୍ରୀ ଶର୍ମା ମୁଁ ମା ଯେତେବେଳେ ଗାଡ଼ି ଚଲାଇବାକୁ ଚାଲି ଯାଆନ୍ତି ମୁଁ ଘରେ ରହିକି ମୁଁ ସବୁ ଜିନିଷ ସବୁ ଇଏ କରେ ରୁଟି ବି କରିନିଏ ମା ମୋତେ ଛୋଟରୁ ବଡ଼ କରିଛନ୍ତି ବହୁତ କଷ୍ଟରେ ଅଟୋ ଚଲାନ୍ତି ବହୁତ କଷ୍ଟରେ ମୋତେ ବଡ଼ କରିଛନ୍ତି ଯେତେବେଳେ ସେ ଗାଡ଼ି ନେଇକି ଘରୁ ବାହାରି ଯାଆନ୍ତି ମୁଁ ପାଠ ପଢ଼େ ଆଉ ଅଧା ସବୁକିଛି ଇଏ କରିଦିଏ ସବୁ ଜିନିଷ ସବୁ ତାକୁ ସଜାଇକି ରଖିନିଏ ତାପରେ ରାତି ହେଲେ ରୁଟି ବନେଇ ଦିଏ କଥାରେ ଅଛି ମା ନାହିଁ ଯାହାର ସାହା ନାହିଁ ତାହାର ବାସ୍ତବରେ ଉକ୍ତିର ଯଥାର୍ଥତା ରହିଛି ଜୀବନ ପଥରେ ଚାଲୁ ଚାଲୁ ଛୁଟି ପଡ଼ିଲେ ସ୍ୱତଃପ୍ରବୃତ ଭାବରେ ଯେଉଁ ଶବ୍ଦଟି ତୁଣ୍ଡରୁ ବାହାରି ଆସେ ସେ ଶବ୍ଦଟି ଆଉ କିଛି ନୁହେଁ ମା ମା ହେଉଛି ତା ସନ୍ତାନ ପାଇଁ ଆଦ୍ୟଗୁରୁ ମା ହେଉଛି ତା ସନ୍ତାନ ପାଇଁ କଲ୍ୟାଣକାରୀ ଶୁଭାକାଂକ୍ଷୀ କଥାରେ ଅଛି ବାପା ଥିଲା ପୁଅ ସଭାରେ ହାରିନଥାଏ କିନ୍ତୁ ମା ଥିଲା ପୁଅ ଦୁନିଆରେ କୌଣସି ସ୍ଥାନରେ ହାରିନଥାଏ ଆଜିର ଏହି ମାତୃତ୍ୱ ଦିବସରେ ଆସନ୍ତୁ ଦେଖିବା ଗୋଟିଏ ମାଆର ସଂଘର୍ଷ କର୍ମକ୍ଷେତ୍ରରେ ପୁଅ କ'ଣ ଝିଅ କ'ଣ ସମସ୍ତେ ସମାନ ନିଜର ବିଶ୍ୱାସ ବଳରେ ନା ଖାତିରି କରୁଛନ୍ତି ସମାଜର ନିନ୍ଦା ନା ଅପବାଦକୁ ଦୀର୍ଘ ଦିନ ଧରି ଅଟୋ ଚଳେଇ ଆସୁଛନ୍ତି ସମାଜ ପାଇଁ ଗୋଟେ ପ୍ରେରଣା ସାଜିଛନ୍ତି ସନ୍ତୋଷୀ ଦେହ ଯେଉଁ ସମୟରେ ସଦାସର୍ବଦା ପୁରୁଷମାନେ ଆଗଧାଡ଼ିରେ ରୁହନ୍ତି ସେ ଜମାନା ଗଲେ ଏବେ ନାରୀ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି ନାରୀ ମଧ୍ୟ ସବୁ କ୍ଷେତ୍ରରେ ନିଜର ପରିବେଶ ଦେଖାନ୍ତି ତେବେ ଆମେ କଥା ବା ସନ୍ତୋଷୀ ଦେଓ ନାମକ ଜଣେ ମହିଳା ଯିଏ ଦୀର୍ଘ ଦିନ ଧରି ଅର୍ଥାତ 2015ରୁ ଏପର୍ଯ୍ୟନ୍ତ ଅଟୋ ଚଲାଇ ଆସିଛନ୍ତି ନାରୀମାନଙ୍କ ପାଇଁ ଜଣେ ପ୍ରେରଣା ସାଜିଛନ୍ତି ଯେଉଁଠି ନାରୀମାନଙ୍କୁ ଘରୁ ବାହାରକୁ ଛଡ଼ାଯାଏ ନାହିଁ ସେହି କ୍ଷେତ୍ରରେ ନାରୀ ବା ସନ୍ତୋଷୀ ଦେଓ ନାମକ ଜଣେ ମହିଳା କେଉଁଭଳି ଭାବରେ ସମାଜକୁ ଆସି ସମାଜରେ ନିଜର ନାଁ ପ୍ରତିଷ୍ଠା କରୁଛନ୍ତି ତେବେ ଆମେ ତାଙ୍କ ସହ ସିଧାସଳଖ କଥା ହେବା କେମିତି ରହିଛି ଦୀର୍ଘ 15 ବର୍ଷ 2015ରୁ 2021ର ଜର୍ନି ମ୍ୟାଡ଼ାମ୍ ଆପଣଙ୍କ ପ୍ରଥମେ ସ୍ୱାଗତ କେମିତି ଅଛନ୍ତି ପ୍ରଥମେ ମୋର ନମସ୍କାର ବହୁତ ଭଲ ଅଛି ମୋ ନାଁ ସନ୍ତୋଷୀ ଦେଓ ରାଧାଭା ନାଁରେ ପରିଚିତ ମ୍ୟାଡ଼ାମ୍ ଦୀର୍ଘ 2015ରୁ 2021 ଅର୍ଥାତ୍ 6 ବର୍ଷ ଧରି ଆପଣ ଏହି ଅଟୋକୁ ଚଲାଇଛନ୍ତି ସମାଜର ନିନ୍ଦା ଅପବାଦ ଏହାକୁ ସହିଛନ୍ତି ନା ନାହିଁ ପ୍ରଥମେ ଯେତେବେଳେ ମୁଁ ଅଟୋ ଚଲାଇବା ଆରମ୍ଭ କରିଥିଲି ସେତେବେଳକୁ ତ ବହୁତ ସାଇଟ୍ ଉପରେ ଟାଇଟ୍ ଉପରେ କରୁଛନ୍ତି ଏବଂ ସମସ୍ତେ ବି କହିଲେ ଗୋଟେ ମହିଳା ଗୋଟେ ଝିଅ ପିଲାଟେ ଗୋଟେ ସ୍ତ୍ରୀ ଲୋକଟେ ଅଟୋ ଚଲାଉଛି ଦେଖ ଦେଖ କହିକିରି ଏମିତି କରନ୍ତି କମେଣ୍ଟ କରନ୍ତି ଏବଂ ଏମିତିକି ଗାଡ଼ିରେ ବି ପାସେଞ୍ଜର ହେଉନଥିଲେ କେହି ବସିବାକୁ ବି ରାଜି ନଥିଲେ କାହିଁକିନା ଝିଅ ପିଲାଟା ଗାଡ଼ି ଚଲାଉଛି ନେଇକି କେଉଁଠି ଆଉଜେଇ ଦେବ କେଉଁଠି ଖୁଟି ଦେବ ଏଇଆ ଆଶଙ୍କା ମନରେ ଥିଲା ଭୟଭୀତ ଥିଲା ତାପରେ ପରେ ଲାଇଫ୍ରେ ଯେତେବେଳେ 6 ମାସ ହେଇଗଲା 6 ମାସ ପରଠାରୁ କିଛି କିଛି ଲୋକ ବସିବାର ଧାରଣା ଆସିଲା ଯେକି ମୋର ଗାଡ଼ିରେ ଯେହେତୁ ସୁବ୍ରତ ବାଗ୍ଚି ଷ୍ଟିଲ୍ ଡେଭଲପମେଣ୍ଟର ଆଉ ଜିଲ୍ଲାପାଳ କଲେକ୍ଟର ମୋ ଗାଡ଼ିରେ ବସିଥିଲେ ଏବଂ ସବୁଆଡ଼େ ଏମିତି ନ୍ୟୁଜ୍ TV ପେପର୍ ସବୁଥିରେ ବାହାରିଗଲା ଆଉ ଦିଲ୍ଲୀ ମଧ୍ୟ ଯାଇଥିଲି ଅଟୋ ନେଇକରି ତେଣୁକରି ସେଥିପାଇଁ ଲୋକଙ୍କର ମନରେ ଆଉ ଆଶଙ୍କା ରହିଲାନି କି ଭୟଭୀତ ବି ରହିଲେନି ସମସ୍ତେ ବହୁତ ଖୁସିରେ ବସନ୍ତି ଆଉ ଭଲ ବ୍ୟବହାର ମଧ୍ୟ ବି କରନ୍ତି ମ୍ୟାଡ଼ାମ୍ ଆପଣ ଜଣେ ମହିଳା ଜଣେ ବିବାହିତ ମହିଳା ମଧ୍ୟ ଘର କାମ ଏବଂ ଯେଉଁ ଅଟୋ ଚଲାଇବା ଏ ଦୁହିଁଙ୍କ ଭିତରେ କେମିତି ଟାଇମ୍ ବାହାର କରନ୍ତି ଅଟୋ ଚଲାଇବା ପାଇଁ ଫାଷ୍ଟ କଥା ହେଲା ଆମେ ଯେହେତୁ ଗୋଟେ ଝିଅ ପିଲା ଘରର କାମ ନୀତି ନିୟମ ସବୁକିଛି ଆମ ଉପରେ ତ ନିଜେ ଚାହିଁବେ ଯେତିକି ମୋର ଉଠିବାଟା ହେଉଛି 4:30 ମର୍ଣ୍ଣିଂ ୱାର୍କଠୁ ନେଇକରି ଆମେ ଏଇଠୁ ଚାଲିକି ଯାଇକି ଆସୁ 3-4 କିଲୋମିଟର ଡେଲି ଫର୍ ଦି ଅପ୍ ଆଣ୍ଡ ଡାଉନ୍ କରୁ ତା'ପରେ ସକାଳର ନିତ୍ୟକର୍ମ ସାରିଲା ପରେ ରୋଷେଇ ବାସେଇ ମୋର ଗୋଟେ ଝିଅଟିଏ ଅଛି ସ୍ୱାମୀ ତ ନାହାନ୍ତି ଏଇଠି ପାଖରେ ସେ ବାହାରେ ରହୁଛନ୍ତି ସବୁ ଘରର କାମ ସାରିକି ଝିଅ ପାଖକୁ ବି ରୋଷେଇ ସାରିଦେଇକରି ମୁଁ ଗାଡ଼ି ଚଲାଇବାକୁ ବାହାରି ଯାଏ
ଏଇ ଯେଉଁ ଜନି ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କୁ ବିଭିନ୍ନ ପ୍ରକାର କର୍ମକ୍ଷେତ୍ର ନିଯୁକ୍ତି ପାଇଁ ବହୁତ ଗୁଡ଼ିଏ ମାଧ୍ୟମ ଅଛି, କିନ୍ତୁ ଆପଣ ଏଇ ମାଧ୍ୟମକୁ କାହିଁକି ଚଏସ୍ କଲେ? ସରକାର ତ ବିଭିନ୍ନ ମାଧ୍ୟମରେ କହୁଛନ୍ତି ଯେ ମହିଳାମାନେ ଆଜିକା ଡେଟ୍ରେ ବହୁତ ଆଗରେ ଅଛନ୍ତି, କିନ୍ତୁ ମୋ ଜାଣିବାରେ କେତେଟା ମହିଳା ଏମିତି ଆଗରେ ଅଛନ୍ତି ମୋ ଜାଣିବାରେ? ମୁଁ ତ ଆଜିକି 5-6 ବର୍ଷ ହେଲାଣି କେଉଁଝର ଟୁ ଲାଇଫ୍ରେ ଷ୍ଟ୍ରଗଲ୍ କରିଛି, ଦିଲ୍ଲୀ ଟୁ ପୁଣି ଭୁବନେଶ୍ୱର ରାଜଧାନୀରେ ବାଦ ପକାଇଛି, ଏମିତିକି ବାଲେଶ୍ୱର ଯାଇଛି, ଭଦ୍ରକ ଯାଇଛି, ଟୋଟାଲି ଏରିଆର ସମ୍ବଲପୁର ଯାଇଛି, ବରଗଡ଼ ଯାଇଛି, ଯେକୌଣସି ଜାଗା କୁହନ୍ତୁ ମୁଁ ଏଇ ଅଟୋ ନେଇକି ଯାତ୍ରା କରିଛି ଏବଂ ଅଟୋରେ ହିଁ ମୁଁ ଯାଇଛି। ଆଉ ସମ୍ବଲପୁରରେ ବି ମଧ୍ୟ ମୁଁ ଫୋର୍ ହ୍ୱିଲର୍ ଡ୍ରାଇଭିଂ ଟ୍ରେନିଂ ନେବାକୁ ଯାଇଥିଲି ନାଗ ଆଣ୍ଡ ସନ୍ରେ, ମୁଁ ସେଠି ଫୋର୍ ହ୍ୱିଲର୍ ଚଲେଇକି ଆସିଛି ଏବଂ ମୁଁ ଫୋର୍ ହ୍ୱିଲର୍ ବି ଡ୍ରାଇଭିଂ କରେ। କିନ୍ତୁ ସରକାର ସବୁବେଳେ କହୁଛନ୍ତି ଯେ ମହିଳାମାନେ ଆଗ ଧାଡ଼ିରେ ରୁହନ୍ତୁ, ମହିଳାମାନଙ୍କ ପାଇଁ ସବୁକିଛି ସବୁ କ୍ଷେତ୍ରରେ ସବୁ ସମାଜରେ ଆଗ ବୋଲି ବାଛୁଛନ୍ତି, କିନ୍ତୁ ମୁଁ ତ କହିବି ଯେ ସେଇଟା ଯାହା ବି କହୁଛନ୍ତି ସରକାର ଠିକ୍, କିନ୍ତୁ କିଛି କିଛି ଲୋକ ବି ନେଉଛନ୍ତି, ମଧ୍ୟମ ତ କିମ୍ବା ଅତି ଧନୀ ଲୋକମାନେ ଏସବୁକୁ ଲାଭ ଉଠାଇ ପାରୁଛନ୍ତି, କିନ୍ତୁ ନିହାତି ଯେଉଁଠିକି ଗରିବ ଅଛନ୍ତି କି ଗରିବ ଶ୍ରେଣୀର ଝିଅ କି ମହିଳାମାନେ ଏଇ ସରକାରରେ ଲାଭଜନକ ହୋଇପାରୁନାହାନ୍ତି କି ପାଇପାରୁନାହାନ୍ତି ଯେକୌଣସି ସୁବିଧା ବି। ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ ଅଟୋ ଚଲେଇଲେ ସେତେବେଳେ ପରିବାର ବର୍ଗ ବା ପରିବାର ଯେଉଁ ଅଛନ୍ତି ଆପଣ ଶାଶୁ ହଉ ଶ୍ୱଶୁର ହଉ ଆପଣଙ୍କ ଏଇ ଅଟୋ ଚଲେଇବା ମାଧ୍ୟମକୁ ଆପଣଙ୍କୁ ପ୍ରୋତ୍ସାହିତ କଲେ ନା ଆପଣଙ୍କୁ ମନା କଲେ? ପ୍ରଥମେ ତ ମୁଁ ଯେତେବେଳେ ଅଟୋ ଚଲେଇଲି ଶାଶୁ ଶ୍ୱଶୁର ତ ଅଛନ୍ତି କେବଳ, ଶାଶୁ ନାହିଁ, ସ୍ୱାମୀ। ଆଉ ପ୍ରକୃତରେ ମୋ ଶାଶୁ ଘର ହେଉଛି ଦିଲ୍ଲୀ, ହରିୟାଣା ଷ୍ଟେଟ୍ରେ ମୋର ବାହାଘର ହୋଇଥିଲା। ମୁଁ ଦୁଃଖ ପାଇଲା ପରେ ମୁଁ ଫେରି ଆସିଥିଲି ଓଡ଼ିଶା, ଓଡ଼ିଶା ମାଟିରେ ମୁଁ ଅଟୋ ଚଲେଇଥିଲି। କିନ୍ତୁ ପ୍ରଥମ ମେନ୍ କଥା ହେଲା ଆମ ଘରେ ବି ପ୍ରଶୟ ଦେଲେନି, ଏମିତିକି ମୋ ଭାଇମାନେ ମଧ୍ୟ ପ୍ରଶୟ ଦେଲେନି, ବାପା ମାଆ ମଧ୍ୟ ବି ପ୍ରଶୟ ଦେଇନଥିଲେ ଯେ ତୁ ଝିଅ ପିଲାଟା ଅଟୋ ଚଲେଇବୁ, ଆମର ରାଜବଂଶ ରାଜପୁତରେ ତୁ ତଳେ ନାଁ ପକାଇଦେବୁ, ତେଣୁ ତୁ ଏସବୁ ନ କରିକି ଅଲଗା କ୍ଷେତ୍ରରେ ଅଲଗା କାମ କିଛି କର। କିନ୍ତୁ ମୋତେ ଜାଣିବାରେ ଅଲଗା କାମ କିଛି ମିଳିଲାନି। ତାମିଲନାଡ଼ୁ ମଧ୍ୟ ମୁଁ ଯେତେବେଳେ କି ଝିଅ ଛୋଟ ଥିଲା ମୁଁ ଛାଡ଼ ଦେଇକି ପଳାଇଥିଲି, 6 ମାସ ତାମିଲନାଡ଼ୁରେ ସିଲିମିଲି ସୂତା କମ୍ପାନୀରେ କାମ କରିକି ଆସିଥିଲି। ଆଉ ମୋର ଅଟୋ ଚଲେଇବାର ଆଗ୍ରହଟା ବାହାର ଷ୍ଟେଟ୍ରେ ଚେନ୍ନାଇରେ ମୁଁ ଦେଖିକି ଆସିଥିଲି ଗୋଟେ ମହିଳା ସେଠିକି ଅଟୋ ଚଲେଇବାର, କିନ୍ତୁ ସେଇଠୁ ସେଇ ଜିନିଷଟାକୁ ମୁଁ ଦେଖିକିରି ସେଇଠି ସୂତା କାମ କରିଲି, କିନ୍ତୁ ମୁଁ ଏଇ ଏଫ୍ରେନ୍ସେସନ୍ଟା ମୁଁ ତାଙ୍କଠାରୁ ଏଇଆ ବାର୍ତ୍ତା ପାଇଥିଲି ଯେ ଏ ଯଦି ଗୋଟେ ଝିଅଟେ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଅଟୋ ଚଲେଇକି ଯଦି ପରିବାର ପ୍ରତିପୋଷଣ କରିପାରୁଛି ତାହେଲେ କାହିଁକି ମୁଁ ଚଲେଇ ପାରିବିନି। ତେଣୁ ସେଇ ଆଶା ସେଇ ବିଶ୍ୱାସରେ ବାନ୍ଧି ମୁଁ ସେଇଥିରୁ ମୁଁ ଓଡ଼ିଶା ଫେରି ଆସିଥିଲି, ପୁଣି ତାମିଲନାଡ଼ୁ ଚେନ୍ନାଇରୁ ପୁଣି ରିଟର୍ନ ଆସିଲି। ରିଟର୍ନ ଆସିଲା ପରେ ମୁଁ ନିଜ ଗୋଟେ ନିଜେ ଅଟୋଟି ବାହାର କରିକି ଚଲେଇଲି, ଚଲେଇଲା ପରେ ବି ମୋର ଲାଇଫ୍ରେ ବି ବହୁତ କଷ୍ଟ ଆସିଲା, ସମସ୍ତେ ହଇରାଣ ହରକତ କଲେ, ଘରେ ବି ଘରୁ ବାହାର କରିଦେଲେ, ଶ୍ରଦ୍ଧାର ଗୃହରେ ମୁଁ ମଧ୍ୟ ବି ରହିଲି ଯେଉଁଠିକି ଭଲ ସ୍ତ୍ରୀ ଲୋକମାନେ ରୁହନ୍ତିନି ବହୁତ ହଇରାଣ ହରକତରେ, ତଥାପି ମୁଁ ସେଇଠି ସରକାରଙ୍କ ତରଫରୁ ଖିଆପିଆ କରିକିରି ସେଠି ଝିଅକୁ ରଖିକିରି କିଛି ଦିନ ଗାଡ଼ି ଚଲେଇଲି, ଯେହେତୁ ତା'ପରେ ସରକାର ମୋତେ ସହଯୋଗ କରିଲେ, ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ପାଇପାରିଲି, 80,000 ଟଙ୍କା ବି ପୁରସ୍କାର ପାଇଥିଲି। ୟା ଫଳରେ ଧୀରେ ଧୀରେ ମୋ ଘର ଲୋକ ବହୁତ ଗରିବ ଥିଲେ, ଦୁଃଖୀ ଥିଲେ, ତେଣୁ ମୋ ଘର ଲୋକ ପରିବାର କେମିତି ସାନ ଭାଇ 2 ଜଣ ସେତେବେଳେ ଛୋଟ ଥିଲେ ପାଠ ପଢ଼ୁଥିଲେ, ତେଣୁ ସେମାନଙ୍କୁ କେମିତି ମଣିଷ କରିବି କହିକି ମୋର ଗୋଟାଏ ଲକ୍ଷ୍ୟ ଥିଲା, ତା'ପରେ ଝିଅକୁ କେମିତି ମଣିଷ କରିବି ଏଇ ଆଶା ନେଇକରି ମୁଁ ଗାଡ଼ି ଚଲାଉଛି। କୋଭିଡ଼ରେ ବହୁତ ଦୁଃଖ ଆଜ୍ଞା, କାହାକୁ କହିବି, କୋଭିଡ଼ରେ ଏମିତି ସମୟ ସିଚୁଏସନ୍ ଯେ କରୋନା ମେରୁଦଣ୍ଡ ହାଡ଼ ଭାଙ୍ଗି ଦେଇଛି, ଯେମିତିକି ଆମେ ଯେଉଁଠି ଦିନକୁ 1,000-1,200 ଇନକମ୍ କରୁଥିଲୁ ସେଇ ଜାଗାରେ 200 ବି ବାହାରିବା କଷ୍ଟକର ହୋଇଯାଉଛି। ବର୍ତ୍ତମାନ ବି ସମୟ ଏବେ ତ ଟିକେ ଟିକେ ହେବ ସେ ଚାଲୁଛି ଓଲା ଉବେରରେ, କିନ୍ତୁ ସେଥିରେ 6-8 ଟଙ୍କା ଯେଉଁ ଦେଉଛନ୍ତି ଆମକୁ ପୋଷଉ ବି ନାହିଁ, କିନ୍ତୁ କଷ୍ଟମରମାନେ ବି କହୁଛନ୍ତି ଯେ ତୁମକୁ କମ୍ପାନୀ ଦେଉଛି ଆଉ ଆମେ କାହିଁକି ଏକ୍ସଟ୍ରା ପଇସା ଦେବୁ, ସେମାନେ ବି 10-20 ଏକ୍ସଟ୍ରା ଦେବାକୁ ନାରାଜି, ତଥାପି ଆମେ ଠିକ୍ ଅଛି ନ ଦେଉଛନ୍ତି ନାହିଁ ତ ଆମେ ତ କାହାକୁ ଭିକ ମାଗିବାନି, ତ ଆମେ ଯେହେତୁ ଭଗବାନ ଗୋଡ଼ ହାତ ଦେଇଛନ୍ତି ଆମେ କର୍ମ କରିବା ତେଣୁ ଚଲା ପଥର ଯଦି କୁସ୍ମିତ ହେବ ସବୁକିଛି। ଘର କାମ ମୁଁ ଉଠୁଛି 4:00, ଘର କାମ ସରିବା ଭିତରେ ମୋର 11:30-11:30 ଭିତରେ ସବୁ ଡିଟେଲ୍ କାମ ସରୁଛି ଏବଂ ଖାଇ ଦେଇକିରି ମୁଁ ଘରୁ ବାହାରି ଆସୁଛି। ତା ସତ୍ତ୍ୱେ
ଘରୁ ବାହାରିବା ଭିତରେ ବି ଘରର କାମ ଥାଇକିରି ବି ଯାହା ଥିବ ଝିଅ ସମ୍ଭାଳି ଦିଅନ୍ତି। ମୁଁ ରାତି ଘରେ ପହଞ୍ଚିଲା ବେଳକୁ 9:30 ଏମିତି ରାସ୍ତାରେ କେଉଁଠି ଭେଟଘାଟ ହେଇଯାଏ, କିଏ ଗରିବ ଲୋକଟେ କିଏ ଦୁଃଖୀ ଲୋକଟେ। କୋଭିଡ଼ ଟାଇମ୍ରେ ମଧ୍ୟ ବି ମୁଁ ରୋଷେଇବାସ କରିକି ବହୁତ ବୃଦ୍ଧା ବୃଦ୍ଧିମାନଙ୍କୁ ରୋଷେଇ କରିକି ଦେଇଛି, ମଉସା ମାଉସୀମାନଙ୍କୁ ମଧ୍ୟ। ଆଉ ଶୁଖା ଖାଦ୍ୟ ମଧ୍ୟ ବି ଏଇ ଅଟୋ ଚଲେଇକିରି କିଛି ସଞ୍ଚୟ ରଖେ, ମୋ ପାଇଁ କିଛି ରଖେ ଏବଂ ମୋ ଝିଅକୁ କିଛି ଭବିଷ୍ୟତ ପାଇଁ ତାକୁ ରଖିକି ମଧ୍ୟ ତା ବାଦ ସର୍ତ୍ତେ ଯାହା ବଞ୍ଚିଲେ ମୁଁ କିଛି କିଛି ସମାଜକୁ ବି ମୋ ବାର୍ତ୍ତା ବାଣ୍ଟିବା ପାଇଁ ଚାହେଁ କି ସମାଜରେ ବି ବହୁତ ଲୋକ ଏମିତି ଗରିବ ଲୋକ ଅଛନ୍ତି, ମୋ ଠାରୁ ବି ବହୁତ ହୀନ ଅଛନ୍ତି, କିଛି କରିପାରୁନାହାନ୍ତି, ସେମାନଙ୍କୁ ବି ଉଡ଼ିଏ ଖାଇତେ ପିତେ ଦେଇକରି ମଧ୍ୟ ବି ମୁଁ ସେବା କରିଛି। ଆଜିକା ସମାଜରେ ନାରୀମାନଙ୍କୁ ଘରେ ଚାପି ଦିଆଯାଉଛି, ଏନେ କ'ଣ କହିବେ, ନାରୀଙ୍କୁ କ'ଣ ଆହ୍ୱାନ ଦେବେ? ଆମ ଓଡ଼ିଶାରେ କେବଳ 10 ବର୍ଷ ପଛୁଆ ଅଛନ୍ତି ମହିଳାମାନେ, ଯିଏକି ଗୋଟେ ଦିନରେ ଝିଅ ପିଲାଟି ଚାଲିଲେ ବି ଡରି ଡରି ବଞ୍ଚୁଛି, ଘରେ ବି ଡରି ଡରି ବଞ୍ଚୁଛି। ଏଇ ପ୍ରତାରଣା କାହିଁକି? ଗୋଟେ ଝିଅଟି କନ୍ୟାଟେ ଜନ୍ମ ହେଉଛି, ସେ କନ୍ୟା ରତ୍ନ ଆମ ପାଇଁ ପ୍ରଥମେ କୁହନ୍ତି କି ଲକ୍ଷ୍ମୀ, କିନ୍ତୁ ସେଇ ଲକ୍ଷ୍ମୀକୁ ଘରୁ ବାହାରକୁ ବାହାରିବାକୁ ଦେଉନାହାନ୍ତି, ଯେଉଁଟାକି ଆଜିକା ପୁରୁଷ ସମାଜରେ ମହିଳାମାନଙ୍କୁ ଏତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ସେଇ ଜିନିଷଟାକୁ ମହିଳାମାନଙ୍କୁ ଖରାପ ଦୃଷ୍ଟିରେ ନ ଦେଖିକିରି ସେ ଗୋଟେ ଆମର ମାଆ, ସେ ଗୋଟେ ଜଗତ, ସେ ଗୋଟେ ଜନନୀ କି ରତ୍ନ ଆମର ଝିଅଟିଏ, ଏମିତି କହିକି ଯଦି ଆମେ ତାଙ୍କୁ ସମ୍ମାନ ଦେବା ମହିଳାମାନଙ୍କୁ, ମହିଳାମାନେ ଯେଉଁଦିନ ସ୍ୱାଧୀନ ହୋଇପାରିବେ, ଯେଉଁ ମହିଳା ଗୋଟେ ରାତି ଅଧରେ 10 କି 11 ପର୍ଯ୍ୟନ୍ତ ବି ଗୋଟେ ମହିଳାଟେ ବାଟରେ ଚାଲିପାରିବ, ତାହେଲେ ଯାଇକିରି ଆମେ ଜାଣିପାରିବା ଯେ ହଁ ମହିଳାମାନେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଷ୍ଟେଟ୍ରେ ମହିଳାମାନେ ସୁରକ୍ଷିତ ନାହାନ୍ତି, କେଉଁଠି ବି ଝିଅ ପିଲା ଗୋଟେ ବାଟରେ ଚାଲୁଥିବ, 10 ପୁଅ ପିଲା ଯଦି ଚାଲୁଛନ୍ତି ସେ ପୁଅ ପିଲାଟା କମେଣ୍ଟ କରିଦେଉଛି ଗୋଟେ ଝିଅଟାକୁ, କ'ଣ ତାଙ୍କ ଘରେ ଭଉଣୀ ନାହାନ୍ତି କି ମାଆ ନାହାନ୍ତି? ସମସ୍ତଙ୍କର ତ ଘରେ ମାଆ ଭଉଣୀ ଅଛନ୍ତି ନା, ତ ସେଇ ଗୋଟେ ଦୃଷ୍ଟି କରିବା ସମସ୍ତେ, ତା ମାନେ ନୁହେଁ ଯେ ମାଆ ଭଉଣୀ ଆମେ ସମସ୍ତଙ୍କୁ ଏକତ କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ଆମ ସମାଜ ପାଇଁ ମଙ୍ଗଳ, ଆମ ଭବିଷ୍ୟତ ପାଇଁ ମଙ୍ଗଳ, ଆଗାମୀ ପୀଡ଼ିତଙ୍କମାନଙ୍କ ପାଇଁ ମଧ୍ୟ ଶୁଭଚିନ୍ତକ। ନିହାତି ଆପଣ ଶୁଣିଥିଲେ ସନ୍ତୋଷୀ ଦେଓ ନାମକ ଜଣେ ମହିଳା ବା ରାଧେ ମା ନାମରେ ପରିଚିତ, ଦୀର୍ଘ 6 ବର୍ଷ ଧରି ଅଟୋ ଚଲାଉଛନ୍ତି, ଅଟୋ ଚଲାଇକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଆଜିକା ସମାଜରେ ନାରୀମାନଙ୍କୁ ଯେଉଁଭଳି ଭାବରେ ଦେଖାଯାଉଛି ବା ଘରୁ ପାଦ କାଢ଼ିବାକୁ ମଧ୍ୟ ମନା କରୁଛନ୍ତି, କିନ୍ତୁ ସେହି ସ୍ଥଳରେ ନାରୀ ହେଇ ସନ୍ତୋଷୀ ଦେଓ ନାମକ ଜଣେ ମହିଳା କେଉଁଭଳି ଭାବରେ ସମାଜରେ ନିଜର ନାଁ ଏବଂ ନିଜର ପରିଚୟ ସୃଷ୍ଟି କରୁଛନ୍ତି ତାହା ନିହାତି ଭାବରେ ଅତ୍ୟନ୍ତ ସୁଖଦାୟକ। କାରଣ ଯେଉଁଭଳି ଭାବରେ ସମାଜରେ ନାରୀକୁ ଗୋଟେ ଆଖ୍ୟା ଦିଆଯାଇଛି କି ନାରୀ ହେଉଛି ମା, ମା କେଉଁଭଳି ଭାବରେ ପରିବାର ପ୍ରତିପୋଷଣ ହେବ ସେଥିପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଏବଂ ତାଙ୍କର ଅଛି କି ତାଙ୍କ ଝିଅ ଯିଏ ତାଙ୍କ ଝିଅକୁ କେଉଁଭଳି ଭାବରେ ବଡ଼ ଲୋକ କରିବେ, ଭଲ ପାଠ ପଢ଼ିବେ, ସେଇ ଆଖି ଏହାକୁ ଆଖି ଆଗରେ ରଖି ତାଙ୍କର ସେ କର୍ମ କରିଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।